Hello everyone, welcome back to my mini vlog. କାଲି ରାତିରେ ସଡନଲି ରିୟାନକୁ ହସ୍ପିଟାଲ ନେବାକୁ ପଡ଼ିଲା। ରିୟାନକୁ ପୁରା 102 ଟେମ୍ପରେଚର, ପୁରା ଜ୍ୱର ଥିଲା। ତ ରାତିରେ କ'ଣ ହବ କ'ଣ ନାହିଁ ଭାବିକି 10:30, 11ଟା ହେଲାଣି, ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ଏପଟେ ରାତିରେ କେହି ଡକ୍ଟର ବି ଆଭେଲେବଲ ନଥିଲେ ରିୟାନକୁ ଦେଖିବା ପାଇଁ। ଏମର୍ଜେନ୍ସିରେ ଦେଖେଇକି ମେଡିସିନ ନେଇକି ଆସିଥିଲୁ। ରିୟାନର ଜ୍ୱର ପାଇଁ ଆମେ ରାତିରେ କେହି ଶୋଇପାରିନଥିଲୁ ଭଲକି। ସକାଳୁ ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ବ୍ରେକଫାଷ୍ଟ ବି ବନେଇ ପାରିନଥିଲି। ବାବୁ ବାହାରୁ ଇଡଲି ନେଇକି ଆସିଥିଲେ, ଆମେ ଖାଇ ଦେଇଥିଲୁ। ଦେନ୍ ଲଞ୍ଚରେ ମୁଁ ବନେଇଥିଲି ଭାତ, ଡାଲି ଆଉ ଆଳୁ ଭଜା। ରିୟାନ ଆଉ ତା ପାପାଙ୍କର ଆଳୁ ଭଜା ହେଉଛି ବହୁତ ଫେଭରେଟ୍, ସେଥିପାଇଁ ମୁଁ ଆଳୁ ଭଜା ବନେଇ ଦେଇଥିଲି। ଆଉ କିଛି ମନ ହଉନଥିଲା ରୋଷେଇ କରିବା ପାଇଁ। ଘରେ ସବଜି ବି ସରିଯାଇଥିଲା। ଆମର ଏଠି ଗୁରୁବାର ଦିନ ମାର୍କେଟ ଲାଗେ। ସେଦିନ ବର୍ଷା ହେବା ଯୋଗୁଁ ଆଉ ଯାଇପାରିନଥିଲେ ପରିବା ଆଣିବା ପାଇଁ। ତେଣୁ ଆଜି ପାଖ ମଲରୁ ସବଜି ଆଣିବାକୁ ପଡିଲା। ମୁଁ ଏପଟେ ପରିବା ଦେଖୁଛି, ଶ୍ରିୟାନ ଏପଟେ ଚାନ୍ସ ମାରିକି ମୋର ଆଳୁ ଚପ୍ ନେଇକି ପଳେଇଥିଲା। ବହୁତ ଦିନ ହେଲା ଘରେ ମସରୁମ ବନେଇ ନଥିଲି, ତେଣୁ ଭାବିଲି ଆଜି ରୁଟି ସହିତ ଆଳୁ ମସରୁମ ତରକାରୀ ବନେଇଦେବି। ମିନି ବ୍ଲଗଟି ଯଦି ମୋର ଭଲ ଲାଗିଥିବ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।